ନମସ୍କାର ବନ୍ଧୁଗଣ। ପରିସ୍ରା କରିବା ସମୟରେ ଆମେ ଏମିତି କ'ଣ ଭୁଲ କରିଥାଉ ଏବଂ ଏହା ଆମ ଶରୀର ଉପରେ କେଉଁ ପ୍ରକାର ପ୍ରଭାବ ପକାଇଥାଏ? ଆମେ ସକାଳେ ଉଠିଲା ମାତ୍ରେ ପ୍ରଥମେ ନିଜର ନିତ୍ୟକାମ ସାରି ଅନ୍ୟ କାମ କରିଥାଉ। କିନ୍ତୁ ଆଜିକାଲିର ଆଧୁନିକ ଯୁଗରେ ଲୋକମାନଙ୍କ ପାଖରେ ପରିସ୍ରା ଯିବା ମଧ୍ୟ ସମୟ ରହିନଥାଏ। ଅନେକ ଲୋକମାନେ ଏମିତି ହୋଇଥାନ୍ତି କି ସେମାନେ ସକାଳେ ଉଠିଲା ମାତ୍ରେ ପରିସ୍ରା ନ କରି ବାହାରକୁ ବାହାରି ଯାଇଥାନ୍ତି। ଆଉ କିଛି ଲୋକମାନେ ପରିସ୍ରାକୁ ବହୁତ ସମୟ ପାଇଁ ଅଟକାଇ ରଖିଥାନ୍ତି ଏବଂ ବହୁତ ଜୋରରେ ପରିସ୍ରା ଲାଗିଲେ ସେମାନେ ଯାଇଥାନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏଭଳି କରିବା ଦ୍ୱାରା ଆମେ ନିଜେ ହିଁ ନିଜର କ୍ଷତି ସାଧନା କରିଥାଉ, କାରଣ ପରିସ୍ରା ଯିବା ଦ୍ୱାରା ଆମ ଶରୀରରେ ଥିବା ଆବର୍ଜନା ସବୁ ବାହାରି ଯାଇଥାଏ ଏବଂ ଶରୀର ସୁସ୍ଥ ରହିଥାଏ। କିନ୍ତୁ ଆମେ ଏହାକୁ ରୋକିବା ଦ୍ୱାରା ଶରୀର ଉପରେ ଏହାର କୁପ୍ରଭାବ ପଡ଼େ, ଯାହାଫଳରେ କି ଆମ ଶରୀର ଖରାପ ହୋଇଥାଏ। ତେଣୁ ସକାଳେ ଉଠିଲା ମାତ୍ରେ ଏହି ବିଷାକ୍ତ ଜିନିଷକୁ ଶରୀରରୁ ବାହାର କରିଦିଅନ୍ତୁ। ପରିସ୍ରାକୁ ଅଟକାଇବା ଆମ କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଏହାଦ୍ୱାରା କିଡ଼ନୀ ଖରାପ ହୋଇଥାଏ। ଆସନ୍ତୁ ଜାଣିବା, ଆମେ ପରିସ୍ରା କରିବା ସମୟରେ କେଉଁ ସବୁ ଭୁଲ କରିଥାଉ। ନମ୍ବର 1, ପ୍ରଥମତଃ ଆମେ ପରିସ୍ରାକୁ ଅଟକାଇ ରଖିଥାଉ ଏବଂ ଯେବେ ଏହାକୁ ରୋକିପାରି ନଥାଉ, ସେ ସମୟରେ ଆମେ ପରିସ୍ରା କରୁ। କିନ୍ତୁ ଏହା ପୁରା ଭୁଲ ହୋଇଥାଏ ଏବଂ ଏହାକୁ ବାରମ୍ବାର କରିବା ଦ୍ୱାରା ଆମ କିଡ଼ନୀ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆମକୁ କିଡ଼ନୀ ସମ୍ବନ୍ଧୀୟ ରୋଗ ହୋଇଥାଏ। ନମ୍ବର 2, ଯଦି ଆପଣ କମ୍ ପରିମାଣରେ ପାଣି ପିଇଥାନ୍ତି, ତେବେ ଏହାଦ୍ୱାରା ଶରୀରରେ ଥିବା ଆବର୍ଜନା ବାହାରକୁ ବାହାରି ନଥାଏ ଓ ଆପଣଙ୍କ ପରିସ୍ରାର ରଙ୍ଗ ହଳଦିଆ ହୋଇଥାଏ। ତେବେ ଆପଣ ଅଧିକ ପାଣି ପିଅନ୍ତୁ। ନମ୍ବର 3, ଯଦି ଆପଣ ଚିପା ବସ୍ତ୍ର ପିନ୍ଧି ପରିସ୍ରାକୁ ଅଧିକ ସମୟ ଯାଏଁ ଅଟକାଇ ରଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ବ୍ଲଡ଼ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଚେଷ୍ଟା କରନ୍ତୁ କି ଆପଣ ଚିପା ବସ୍ତ୍ର ପିନ୍ଧି ପରିସ୍ରାକୁ ଅଟକାଇବେ ନାହିଁ। ଯଦି ଆପଣଙ୍କ ପରିସ୍ରା ହଳଦିଆ ହୋଇଥାଏ ଏବଂ ଏଥିରୁ ଦୁର୍ଗନ୍ଧ ବାହାରିଥାଏ, ତେବେ ଜାଣି ନିଅନ୍ତୁ କି ଆପଣଙ୍କ ଶରୀରରେ ପାଣିର ଅଭାବ ରହୁଛି ବୋଲି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।